हेलो फ्रेंड नमस्कार गुड इवनिंग चलां जाणी नवा आज दिन सबकि टॉप न्यूज अपडेट देश विदेश आरंभ करी ओडिशा समस्त गुरुत्वपूर्ण खबर जापर से आपन को अनुरोध वीडियो डी शेष जाए निश्चय देखिए वीडियो को लाइक करेंगे जहाद्वारा आज दिन सबकि टॉप न्यूज अपडेट जापर आसला एडिया रिपोर्ट ओडिशा रे 65 विधायक दागे 95 कोटिपति से बड़े ओडिशा रे 65 विधायक नारे रही अपराधिक मामला विभिन्न दुर्नीति भली संगीन अभियोग रही बीजेडी रो सर्वाधिक 44 विधायक रही बेले पछको बीजेपी रो 13 विधायक रही एने एडिया रिपोर्ट रु खुलासा होइथिबार खबर मिली। परवर्ती खबर भारत में सर्वोच्च स्तर में आर्थिक असमानता 1% लोकों पाखे देशर 40% संपत्ति सूचना अनुसार 2022-23 सुधा शीर्ष 1% धनी व्यक्ति आय और धनर अंश 40% रही अर्थात देश में गरीबी संख्या वृद्धि पाता बेले 1% लोक देश में धनी बोली जमापड़ी। आसब 18 मसर डीए बकाया टंका से बड़े केन्द्र कर्मचारी एवं पेंशन भोगी भाग्य शीघ्र उज्जवल होगा जाऊँ समस्त मुहरे हस देखा मिल जदि आपण पर कहीं जड़े केन्द्रीय कर्मचारी किंवा पेंशन भोगी तेब वर्तमान से मानी खुशी खबर देवे कारण केन्द्र सरकार 18 मसर डीए बा बकाया टंका केन्द्रीय कर्मचारी बैंक खातारे प्रदान करेंगे बोली खबर मिली। परवर्ती खबर युद्ध शेष करेंगे प्रधानमंत्री नरेंद्र मोदी किपर शेष हम रुष युक्रेन युद्ध से प्रधानमंत्री नरेंद्र मोदी युक्रेन राष्ट्रपति कथा होती समस्त शांति प्रयास को रुष एवं युक्रेन बदर शीघ्र समाप्त करने भारत निरंतर समर्थन जनावि से बड़े खूब शीघ्र रुष युक्रेन मध्य युद्ध बंद हो पारे कारण प्रधानमंत्री नरेंद्र मोदी एने निजे बड़ प्रस्तुति आरंभ कर खबर मिली। परवर्ती खबर निर्वाचन पर सजग आयकर विभाग खोलला 24 घंटिया कंट्रोल रूम से बड़े निर्वाचन में कलाधनर भूमिका को रोकवा संदेहजनक गतिविधि नगद सुना एवं अन्यान्य मूल्यवान सामग्री बंटन को रोकवाई सजग हो आयकर विभाग एथिपाई 24 घंटिया कंट्रोल रूम खोला जा सहित जदि आपण अंचल निर्वाचन समय कलाधन कारबार होंका नेणदेण हो तेब आपण टोल फ्री नंबर 1800112300 को कल कर अभियोग करें बोली खबर मिली। परवर्ती खबर सर्वोच्च न्यायालय कौनसी मामला छोट नुहे सुप्रीम कोर्ट रो प्रधान विचारपति कहिले सूचना अनुसार मान्यवर उच्चतम न्यायालय सर्वदा भारतर नागरिक मानक सहित रही धन सामाजिक स्थिति जाति धर्म लिंग किंबा व्यक्ति कौनसी क्षमता थांतुना काहेकि कार्यालय आगरे सेमाने समान ता सहित देशर सर्वोच्च न्यायालय कौनसी मामला छोट नुहे सुप्रीम कोर्ट रो प्रधान विचारपति डीआई चंद्रचूड़ सूचना दे खबर मिली। परवर्ती खबर वर्षार तांडव लगा वर्षा बाहरी होनी घर नष्ट फसल से बड़े काल बैशाखी प्रभाव में ओडिशा रे प्रबल वर्षा हो गत काली ठारु राज्यर उपकूल और अभ्यंतरण अंचल प्रबल वर्षा हो तेबे नुआपड़ा कंधमाल जिले में प्रबल वर्षा जो लोक मैंने घर बाहरी पारना रायगढ़ जिले में मध्य लगा वर्षा जारी रही सेथिपाई विभिन्न अंचल गच्छ पड़ी रास्ता अवरोध होइछि फलर गाड़ी चलाचल व्यापक असुविधार सम्मुखीन होइथिबार खबर मिली। परवर्ती खबर वार रूम करी विभिन्न योजनार तथ्यनीय बोली बीजेडी सुप्रीमो नवीन पटनायक सूचना देले से बड़े पुरी और केन्द्रापड़ा लोकसभा आसन और यार अंतर्गत विधानसभा क्षेत्र नहीं निकटे बीजेडी शीर्ष नेतृत्व नवीन निवास नवीन पटनायक सहित आलोचना करथिले एबे लोकसभा आसन वारी दल पक्षर समीक्षा करा लोकों पाखे पहुँचापी बीजेडी सुप्रीमो बीजेडी नेता मानको परामर्श दे खबर मिली। परवर्ती खबर पोस्टर पंपलेट मुद्रण उपरे कटकणा लगला से बड़े निर्वाचन ओडिशा रे आदर्श आचरण विधि लागू होगा पर निर्वाचन पोस्टर और पंपलेट मुद्रण उपरे भारतीय निर्वाचन कमिशन केतक नियमावली जारी करते बड़े निर्वाचन संपर्कित समस्त पोस्टर किंवा पंपलेट्र सम्मुख भाग में
ମୁଦ୍ରଣକାରୀ ସଂସ୍ଥାର ନାମ ଓ ଠିକଣା ମୁଦ୍ରିତ ରହିବା ବାଧ୍ୟତାମୂଳକ କରାଯାଇଛି। କୌଣସି ବ୍ୟକ୍ତି ନିର୍ବାଚନ ପୋଷ୍ଟର ବା ପାମ୍ପଲେଟ୍ ମୁଦ୍ରଣ କରିବାକୁ ଚାହୁଁଥିଲେ ସେଥିରେ ମୁଦ୍ରଣକାରୀ ସଂସ୍ଥାର ପରିଚୟ ଥିବା ସତ୍ୟପାଠ ତାଙ୍କର ଦସ୍ତଖତ ଏବଂ ସେହି ସତ୍ୟତାକୁ ସମର୍ଥନ କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କ ସ୍ୱାକ୍ଷରିତ ରହିବା ଆବଶ୍ୟକ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି SBIକୁ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ। ନିର୍ବାଚନ ବଣ୍ଡ ତଥ୍ୟକୁ ନେଇ ସୁପ୍ରିମକୋର୍ଟ ପୁଣି ଥରେ SBIକୁ ତାଗିଦ କରିଛନ୍ତି। ଗତ 18 ତାରିଖରେ ମାମଲାର ଶୁଣାଣି ଆଜି ସନ୍ଧ୍ୟାରେ ସମ୍ପୂର୍ଣ୍ଣ ହେବ ବୋଲି ଖବର ମିଳିଛି। ଆଜି ସମସ୍ତ ତଥ୍ୟ ଦେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅଧିକ ବିଜେଡି ବିଧାୟକ କୋଟିପତି ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ ବିଜେଡି ବା ବିଜୁ ଜନତା ଦଳର 77 ବିଧାୟକ, ବିଜେପିର 9 ଏବଂ କଂଗ୍ରେସର 6 ଜଣ ବିଧାୟକ କୋଟିପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସର୍ବାଧିକ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶାଇଲେ 63 କୋଟି ଟଙ୍କା ରହିଛି। ଦ୍ୱିତୀୟରେ ଝାରସୁଗୁଡ଼ା ବିଧାୟିକା 40 କୋଟି ଟଙ୍କାର ମାଲିକାଣୀ ହୋଇଥିବା ବେଳେ ତୃତୀୟରେ ସରୋଜ ମେହେରଙ୍କ 31 କୋଟି ଟଙ୍କାର ସମ୍ପତ୍ତି ରହିଛି। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ସବୁଠାରୁ ଗରିବ ବିଧାୟକ, ତାଙ୍କର ମାତ୍ର 15,000 ଟଙ୍କାର ସମ୍ପତ୍ତି ରହିଥିବାର ଖବର ମିଳିଛି। ସେହିପରି 3 ବିଧାୟକ ସର୍ବାଧିକ ଆୟକର ଦାଖଲ କରିଛନ୍ତି। ସେଥିମଧ୍ୟରେ ଦୀପାଲି ଦାସ 5 କୋଟି ଆୟକର ଦାଖଲ କରିଥିବା ବେଳେ କଂଗ୍ରେସୀ ବିଧାୟକ ମହମ୍ମଦ ମୋକିମ 4 କୋଟି ଏବଂ ସୁଧୀର କୁମାର ସାମଲ 1 କୋଟି ଟଙ୍କା ଆୟକର ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିନି ବର୍ଷା, ଆଜି ବି 6 ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବ। ସେବଳେ ଓଡ଼ିଶାରେ ବଦଳିଛି ପାଗ। 2 ଦିନର ଲଗାଣ ବର୍ଷା ପରେ ଆଜି ଟାଣ ଖରା ଦେଖିବାକୁ ମିଳିଛି, କିନ୍ତୁ ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ବିଶେଷ କରି ଆଜି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜନୈତିକ ଦଳଙ୍କ ଲୋଭନୀୟ ଅଫର ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ସେପଟେ ନିର୍ବାଚନରେ ଭୋଟରଙ୍କୁ ମାଗଣା ଉପହାର ଘୋଷଣା ପ୍ରସଙ୍ଗ ଆଜି ଏନେଇ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଏ ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲାକୁ ବିଚାର ଲାଗି ତାଲିକାଭୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ ସମୟରେ ଭୋଟରଙ୍କୁ ଲୋଭନୀୟ ଉପହାର ପ୍ରଦାନ ସହ ମାଗଣା ଘୋଷଣା ସମ୍ପର୍କିତ ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଗାମୀ ଦିନରେ ନିର୍ବାଚନ ପାଇଁ ଯେଉଁମାନେ ମାଗଣା ଯୋଜନା କରୁଛନ୍ତି ତାହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର, ରବିବାର ଦିନ ଖୋଲା ରହିବ ସମସ୍ତ ବ୍ୟାଙ୍କ। ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ RBI। 31 ତାରିଖରେ ଦେଶର ସମସ୍ତ ବ୍ୟାଙ୍କ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 31 ତାରିଖ ମାସର ଶେଷ ରବିବାର ପଡ଼ୁଛି। ରବିବାରେ ପ୍ରାୟତଃ ବ୍ୟାଙ୍କ ବନ୍ଦ ରହିଥାଏ, କିନ୍ତୁ ଚଳିତ 31 ତାରିଖରେ ରବିବାର ପଡ଼ୁଛି। ରବିବାର ଦିନ ବ୍ୟାଙ୍କ ବନ୍ଦ ରହିବା ବଦଳରେ ସାରା ଦେଶଠୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ ବ୍ୟାଙ୍କ ଖୋଲା ରହିବ। ଏନେଇ RBI ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନ ନିଯୁକ୍ତିରେ ପ୍ରଧାନ ବିଚାରପତିଙ୍କର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସରକାର କହିଲେ। ସେବଳେ ନିର୍ବାଚନ କମିଶନଙ୍କ ନିଯୁକ୍ତି ନେଇ ଦେଶରେ ଅଯୋଧ୍ୟା ବିବାଦ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଛି ଏବଂ ଏଥିପାଇଁ ନିର୍ବାଚନ କମିଶନଙ୍କ ନିଯୁକ୍ତିକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ପରେ ଓଡ଼ିଶା କଂଗ୍ରେସର ପ୍ରାର୍ଥୀ ଘୋଷଣା AICCର। ଓଡ଼ିଶାର ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ହେଲା। ସେବଳେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ବେଣୁଗୋପାଳ ରାଜ୍ୟର ଲୋକସଭା ଓ ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ହୋଲି ପରେ ଓଡ଼ିଶା କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିବ ବୋଲି ଘୋଷଣା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଭୂମିକମ୍ପ ଝଟକା, ଅରୁଣାଚଳ ପ୍ରଦେଶରେ ଲଗାତାର ଭୂକମ୍ପ ଅନୁଭୂତ ହୋଇଛି। ଅରୁଣାଚଳ ପ୍ରଦେଶରେ ଭିନ୍ନ ଭିନ୍ନ ସମୟରେ ଆଜି ଭୂକମ୍ପ ଅନୁଭୂତ ହୋଇଛି, ଯେଉଁଥିପାଇଁ ଲୋକମାନେ ଭୟଭୀତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଏହି 2 ଭୂକମ୍ପରେ କୌଣସି କ୍ଷୟକ୍ଷତି ଘଟିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଶସ୍ତା ଲୋନ୍ ଟଙ୍କା। ସେବଳେ ଦେଶରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅଧ୍ୟୟନ ପାଇଁ ବିଦେଶ ଯାଆନ୍ତି, ବାହାରକୁ ଯିବାର ମୂଲ୍ୟ ବହୁତ ଅଧିକ, ଆଜିକାଲି ଶିକ୍ଷା ବହୁତ ମହଙ୍ଗା ହୋଇଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ଶସ୍ତାରେ ଶିକ୍ଷା ଋଣ ଯୋଗାଇ ଦେବ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଏନେଇ
ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାଙ୍କ PNB ଋଣ ମାଧ୍ୟମରେ ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଋଣ ପ୍ରଦାନ କରିଥାଏ। ଏହି ଯୋଜନା ମାଧ୍ୟମରେ ବ୍ୟାଙ୍କ ଛାତ୍ରଛାତ୍ରୀଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ କୌଣସି ପ୍ରକ୍ରିୟାକରଣ ଶୁଳ୍କ ଆଦାୟ କରିବ ନାହିଁ। ଏହାଠାରୁ ଅଧିକ ରାଶି ଉପରେ 15% ଶୁଳ୍କ ଆଦାୟ କରାଯିବ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣ ଯଦି ବିଦେଶରେ ପାଠ ପଢ଼ିବାକୁ ଯାଉଛନ୍ତି, ଆପଣ 4 ଲକ୍ଷରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଋଣ ଟଙ୍କା ନେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଜୁନିୟର ଆସିଷ୍ଟାଣ୍ଟ ପଦରେ ଆବେଦନ ଫି ହ୍ରାସ ଘୋଷଣା କଲେ ଓଡ଼ିଶା ସରକାର। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ମୋଟ 60 CHSI ଓଡ଼ିଶାରେ 28 ଓ BASI ଓଡ଼ିଶାରେ 20 ଏପରି ମୋଟ 108 ଜୁନିୟର ଆସିଷ୍ଟାଣ୍ଟ ପଦବୀ ଖାଲି ରହିଛି। ତେବେ ଏହି ନିଯୁକ୍ତିକୁ ନେଇ ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏହି ସମସ୍ତ ପଦ ପାଇଁ ଆବେଦନ ଫି ହ୍ରାସ କରାଯାଇଛି। 500 ଟଙ୍କାରୁ 200 ଟଙ୍କାକୁ ହ୍ରାସ କରିଛନ୍ତି ରାଜ୍ୟ ସରକାର ଆବେଦନ ଫି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବଦଳିଲା ପାଗ। ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିଲା। ସେବଡ଼େ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ଆଜିଠାରୁ ପାଗ ବଦଳିଛି। ବିଭିନ୍ନ ସହରରେ ତାପମାତ୍ରା 30 ଡିଗ୍ରୀରୁ 35 ଡିଗ୍ରୀ ପାର କରିଥିବାର ଖବର ମିଳିଛି। ବିଶେଷ କରି ଟିଟିଲାଗଡ଼ଠୁ ଆରମ୍ଭ କରି ଗୋପାଳପୁର, ମୟୂରଭଞ୍ଜଠୁ ଆରମ୍ଭ କରି ରାଉରକେଲାରେ ତାପମାତ୍ରା ବୃଦ୍ଧି ପାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।